କୁଡ଼େ 25 ବର୍ଷ ହେଲା ନା ସରକାର ଆମକେ ସେ ଧୂଆଁ ବୁଲା ଲାଗି ବୁଲେ ଆନୁଛେ, ଆଜ୍ ଦେମି କାଲ୍ ଦେମି ବୋଲିକରି କହୁଛେ। ପ୍ରକଳ୍ପ ପାଇଁ ଭିଟାମାଟି ହରାଇଥିବା ଭୋଳାନାଥଙ୍କୁ 20 ବର୍ଷ ହେଲା ଭୂଆଁ ବୁଲାଉଛି ଜିଲ୍ଲା ପ୍ରଶାସନ। କାଳିମାଟି ଗାଁର ଭୋଳାନାଥ ମାଝୀଙ୍କ ସହ 10 ବିସ୍ଥାପିତ ପରିବାରକୁ ଆଣି ରଜନା ସ୍କୁଲରେ ରଖିଛି ପ୍ରଶାସନ। ଲୋୟର ଇନ୍ଦ୍ର ପ୍ରକଳ୍ପର ଏମାନେ ହେଉଛନ୍ତି ବିସ୍ଥାପିତ। ଜମିହରାଙ୍କୁ ଜମିର ଉଚିତ କ୍ଷତିପୂରଣ ସହ ପରିବାରର ଜଣକୁ ନିଯୁକ୍ତି ପାଇଁ ଦାବି କରି ଆସୁଛନ୍ତି ବିସ୍ଥାପିତ। ହେଲେ ଦାବି ପୂରଣ କରିବା ତ ଦୂର କଥା, ପ୍ରତିଶ୍ରୁତି ଦେଇ ବିସ୍ଥାପିତଙ୍କୁ 20 ବର୍ଷ ହେବ ଠକି ଚାଲିଛନ୍ତି ସରକାର। ଆଉ ବୁଧବାର ନିଜେ ମୁଖ୍ୟମନ୍ତ୍ରୀ ପ୍ରକଳ୍ପର ଉଦ୍ଘାଟନ କରିବାକୁ ଆସୁଥିବାରୁ ବିସ୍ଥାପିତଙ୍କୁ ଆଣି ଏହି ସ୍କୁଲରେ ରଖିଛି ପ୍ରଶାସନ। ଏସ୍କିର୍ସିଆ ଥରେ ଦେଇଥିଲା, ଆର୍ ଥରେ ଇଛନ୍ ଫେର୍ ଦେମି ବୋଲିକରି କହୁଥିଲା 50,000 ଟଙ୍କା। ଯେ 50,000 ଆମେ ନି 2,00,000 ନେଲେ ଯେ କେନ୍ ଘର ଦୁଆର ଗୋଟେ ବନାମୁ, 2,00,000 କେନ୍ କଲୋନୀ ଘର ଗୋଟେ ବି ହେଇପାର୍ବା ବୋଲିକରି କହବାର୍ ତ ହଁ ଦେମି ବୋଲିକରି କହେଲା। ଆର୍ ଏବେ ବୋଲୁଛେ କି ନାଇଁ, ଏଇଟା କାଲ୍କେ ଉଦ୍ଘାଟନ ହେଉଛି ଯେ ଇ ଭିତରେ ଆମକେ ଧରି ଆଣିଛେ ସବ୍କେ, ଆର୍ ସ୍କୁଲ୍ ଦି ରଖିଛେ, ଆର୍ ଅପ୍ରେଲ୍ ମାସେ ସବ୍କେ ତମେ କ୍ଲିୟର୍ କରିଦେମି, ଆର୍ ଜମିନଟା ସେଟା କୋର୍ଟ ବୁଝ୍ବା ବୋଲି କହେଲା। ଆରୁ ବାକି ଏସ୍କିର୍ସିଆ 18 ବର୍ଷିଆ ଆର୍ ସବୁ ତମର ବାକିଟା ଯେ ସବୁ କ୍ଲିୟର୍ କରିଦେମି ବୋଲିକିରି ପ୍ରତିଶ୍ରୁତି ଆମକେ ଦେଇଛନ୍। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ 10 ଗ୍ରାମ ସମ୍ପୂର୍ଣ୍ଣ ବୁଡ଼ି ଯାଉଥିବା ବେଳେ 21 ଗ୍ରାମ ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ବିସ୍ଥାପିତ ହୋଇଛନ୍ତି 5,000ରୁ ଉର୍ଦ୍ଧ୍ୱ ପରିବାର। 21 ବର୍ଷ ପରେ ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ହୋଇଛି ସିନା, କିନ୍ତୁ ସରିନି ବିସ୍ଥାପିତଙ୍କ ଦୁଃଖ। ଭିଟାମାଟି ହରାଇଥିବାର କ୍ଷତ ଶୁଖିନି। ଜମିର ଉଚିତ ମୂଲ୍ୟ ନଦେଲେ ଭିଟାମାଟି ଛାଡ଼ିବୁ ନାହିଁ ବୋଲି ଜିଦ୍ରେ ଅଟଳ ଅଛନ୍ତି ଅନେକ ବିସ୍ଥାପିତ ପରିବାର। ଆମର ଦାବି ବୋଲେ କାଣା କି ଆମର ଏସ୍କିର୍ସିଆ ପାଇବାର ଅଛେ। ବର୍ତ୍ତମାନ ଇହାଦେ ଆମେ ଯେନ୍ ଅବସ୍ଥାରେ ଅଛୁ, ଆମର ଯିବାର୍ ଲାଗି ଶକ୍ତି ଏକା ନେଇନ। ତ ଆମେ ବ୍ରହ୍ମହେନ କାଲିମେଟରେ ଶହୀଦ ଯିବାଟା ପଛେ ଠିକ୍ ଏ, ତ ବାହାରକେ ଗଲେ ବି ଆମେ ଏଇ ଅବସ୍ଥା ହେବା। ଯଦି କିଛି ଆମକୁ ନି ଦେବେ କି ସରକାର ସହଯୋଗ ନି କରିବେ ବେଲେ କାଲିମେଟରେ ଶହୀଦ ଯିବାଟା ଠିକ୍ ଆମର କହିବାର ହିସାବରେ ଆଜ୍ଞା। ଆମର 18 ଏକର ଜମିର ଦାବି ଅଛେ, ଆରୁ ଆମର ପୁତୁରା ପିଲା ଗୋଟେ କରି 18 ବର୍ଷିଆର ଗୋଟେ ଅଛେ, ଆରୁ ଆମର ବାପାର ଆର୍ ଆମର ଦାଦାର ଗୋଟେ ଚେକ୍ ସେମାନେ ରଖିଦେଇଛନ୍, ସେଟା ଅଛେ ନି ଦେବାର। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଗଲେ ଯେ ଡେଲ୍ ଲଗାର ଲେଖାରଟା ସେଟା ଅଛେ, ଆରୁ ଯେନ୍ ଆମର STDB ଅଛି ଥରି ଯେନ୍ ଦେଇଛ 3,00,000 ଆମକେ ଦେଇଛ, ଏବେ 8,00,000 ଲାଗୁଛେ। ସେ 8,00,000ରେ ଯଦି ଆମକେ ସେଠି ସାମିଲ କରିବେ ବୋଲେ ଉସ୍କିମୁ ବୋଲିକରି ରହିଥିନୁ ସେନ, ନେଇ ଚାଲ ଆମେ ସେଟା ଦାବି ପୂରଣ ତମର କରମୁ ବୋଇଲେ ଆରୁ ଆମକେ ସ୍କୁଲକେ ଆଣିଲେ। 2007 ଏହି ଲୋୟର ଇନ୍ଦ୍ର ପ୍ରକଳ୍ପର ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସେତେବେଳେ ବ୍ୟୟ ଅଟକଳ ଥିଲା 217 କୋଟି। 21 ବର୍ଷ ପରେ କାମ ସରିବା ବେଳକୁ ଖର୍ଚ୍ଚ ପରିମାଣ 2,000 କୋଟି ଟପିଲାଣି। ତେବେ ପ୍ରକଳ୍ପ ପାଇଁ ବିସ୍ଥାପିତଙ୍କ ଦୁଃଖ କଥା କିନ୍ତୁ ଜାଣିନାହାନ୍ତି ଜଳସମ୍ପଦ ମନ୍ତ୍ରୀ। ସେ ବିଷୟରେ ସରକାର ପୁରା ସଚେତନ ଅଛନ୍ତି, ଯଦି କେଉଁଠି ଅଛି ସେ ଯଦି ସରକାରଙ୍କ ଦୃଷ୍ଟିକୁ ଆସେ ତାହେଲେ ନିଶ୍ଚିତ ଭାବରେ ନ୍ୟାୟୋଚିତ ଭାବରେ ତାର ବିଚାର କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଗଣ୍ଡା ଗଣ୍ଡା ମନ୍ତ୍ରୀ ଓ ବିଧାୟକ ଏବେ ନୂଆପଡ଼ାରେ ଡେରା ପକାଇଛନ୍ତି। ପ୍ରତି ପଞ୍ଚାୟତରେ LED ସ୍କ୍ରିନ୍ର ବ୍ୟବସ୍ଥା ହୋଇଛି। ତେବେ ଏତେ ଆଡ଼ମ୍ବର ଭିତରେ ପ୍ରଶ୍ନ ଉଠୁଛି, ସତରେ କ'ଣ ଜଳସମ୍ପଦ ମନ୍ତ୍ରୀଙ୍କ ପାଖରେ ବିସ୍ଥାପିତଙ୍କ ଖବର ନାହିଁ, ନା ସବୁ ଜାଣି ନ ଜାଣିବା ପରି ବ୍ୟବହାର କରୁଛନ୍ତି ମନ୍ତ୍ରୀ? ନୂଆପଡ଼ାର ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।